हेलो फ्रेंड्स, नमस्कार। वेलकम टू सुदर्शन ट्यूटोरियल। मुख्यमंत्री पिलामानंकु वार्ता आसंतु जानिबा। मुख्यमंत्री श्रीमान नवीन पट्टनायक आज पिलामानंकु एक वार्ता देइछन्ति जे स्कूल खोलिबा खुशी रे पिलामाने खुशी, पिलामानंक खुशी रे से निजे बहुत खुशी। मुख्यमंत्री श्रीमान नवीन पट्टनायक कहिसन्ति जे आज आम समस्तक पई एक ऐतिहासिक दिन। प्राय 2 वर्ष परे आज स्कूल घंटा बाजिला। पिलामाने आज स्कूल गले। महाप्रभुଙ୍କ आशीर्वाद, आपणମାନଙ୍କ सहयोग ଓ କୋଭିଡ୍ ଯୋଦ୍ଧାଙ୍କ ତ୍ୟାଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗତ 2 ବର୍ଷ ହେଲା କରୋନା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ସ୍କୁଲ ଖୋଲିବା ହେଉଛି ସ୍ୱାଭାବିକ ଅବସ୍ଥା ଫେରିବାର ଶୁଭ ସୂଚନା ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ପିଲାମାନେ 2 ବର୍ଷ ହେଲା ତମେମାନେ ଘର ଭିତରେ ରହିଥିଲ, ସାଙ୍ଗସାଥୀ ଖେଳକୁଦ ସବୁ ବନ୍ଦ ଥିଲା। ମୁଁ ଜାଣେ ଆଜି ସ୍କୁଲ ଖୋଲିବା ନିଷ୍ପତ୍ତି ତୁମମାନଙ୍କୁ ବହୁତ ଖୁସି ଦେଇଛି। ତୁମମାନଙ୍କ ଖୁସିରେ ମୁଁ ବହୁତ ଖୁସି। ପାଠପଢ଼ା ସହିତ ସାଙ୍ଗସାଥୀ, ନାଚ ଗୀତ, ଖେଳକୁଦ, ଖୁସି ମଜା ସବୁ କିଛି ଆଗ ଭଳି ଚାଲିବ। ଆମେ ପୁଣି ଆଗକୁ ବଢ଼ିବା ବୋଲି ସେ ପିଲାମାନଙ୍କୁ ଭରସା ଦେଇଛନ୍ତି। ଥ୍ୟାଙ୍କ୍ସ ଫର୍ ୱାଚିଂ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।